ଦେଖନ୍ତୁ ବର୍ତ୍ତମାନ ଆମେ ଅଛୁ ଦାନଗାଜି ବ୍ଲକ ସମ୍ମୁଖରେ ଯେଉଁ ସମ୍ବାଦ କାର୍ଯ୍ୟାଳୟରେ ଗତକାଲି ଯେଉଁ ଇଡବ୍ଲ୍ୟୁ ଚଢ଼ଉ କରିଥିଲା ସେଥିଲାଗି ଯୁବକ ସମାଜ ଦାନଗାଜିର ବୁଦ୍ଧିଜୀବୀ ଏବଂ ଯୁବକମାନେ ପ୍ରତିବାଦ କରିଛନ୍ତି ସରକାର ବିରୋଧରେ ଯେ ପ୍ରକୃତରେ କ'ଣ କାହିଁକି ପ୍ରତିବାଦ କରୁଛନ୍ତି ସରକାର ଦେଖନ୍ତୁ ଆଜ୍ଞା ଆପଣ ବି ଜାଣିଛନ୍ତି ସମସ୍ତେ ଜାଣିଛନ୍ତି ଏଠି କାହାକୁ କିଛି ବୁଝିବା ନାହିଁ ଦୁଷିଛି ନା ଗୋଡ଼ ଦୁଇଟା ଦୋଷୀ ଏଠି ରାଜ୍ୟ ସରକାର 35 ବର୍ଷ ହେଲା ଲୁଟପାଟ କରିଛି ଏଠି ଛାୟା ମୁଖ୍ୟମନ୍ତ୍ରୀ ଯିଏ ଆମର ପାଣ୍ଡିଆନ ଅଛନ୍ତି ତାଙ୍କ ନିର୍ଦ୍ଦିଷ୍ଟ ଆଇନରେ ଚାଲିଛି କିଛି ଦିନ ତଳେ ସୌମ୍ୟ ବାବୁଙ୍କୁ ଲିଖିତ ଆକାରରେ ତାଙ୍କୁ ଉପସଭି ପଦରୁ ବହିଷ୍କାର କଲେ ସାଇନ୍ କାହାର ଏପର୍ଯ୍ୟନ୍ତ ଜଣାପଡ଼ିଲାନି ଯେଉଁଠି କାଲି ପୁଣି ଯେତେବେଳେ ସାମ୍ବାଦିକ ମାଧ୍ୟମରେ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ବରିଷ୍ଠ ନେତା ଯେତେବେଳେ ନିଜର ଦୋଷ ଦୁର୍ବଳତାକୁ ସେ ପ୍ରକାଶ କଲେ ତେଣୁକରି ବାଧ୍ୟ ହୋଇ ରାଜ୍ୟ ସରକାର ତାଙ୍କ ମୂଳେ ଆକ୍ରୋଶ ଓ ଭାବନା ରଖି ତାଙ୍କ ସାମ୍ବାଦିକରେ ଚଢ଼ଉ କରିଥିଲେ ଯାହାକି ଗଣତନ୍ତ୍ର ପ୍ରତି ଏକ ହତ୍ୟା ତେଣୁକରି ଆମେ ଆକୁ ଘୋର ନିନ୍ଦା କରୁଛୁ ଯଦି ଆଗାମୀ ଦିନରେ ଏଭଳି ହେବ ତାହେଲେ ରାଜରାସ୍ତାରେ ଲଢ଼େଇ ହେବ ସେ ସରକାରଙ୍କ ବିରୋଧରେ ଯେତେବେଳେ ସତ ମୁଖା ଖୋଲିଲେ ତେଣୁ ସମ୍ବାଦ ଅଫିସରେ ଚଢ଼ଉ କଲେ ସରକାର ଆଉ ଜଣେ ବି ଯୁବକ ସମାଜ ଅଛନ୍ତି ସିଧାସଳଖ ଆଲୋଚନା କରୁଛନ୍ତି ଏଭଳି କାହିଁକି ସରକାର କରୁଛନ୍ତି ଦେଖନ୍ତୁ ଏ ସରକାର ଗଣତନ୍ତ୍ରକୁ ହତ୍ୟା କରୁଛୁ ବୋଲି ଆମେ କହିଛୁ ବାରମ୍ବାର ଆଜି ବି କହୁଛୁ ଆଗକୁ କହିବୁ କାରଣ ଏ ସରକାର ଯେଭଳି ଭାବରେ ଅତର୍କିତ ଭାବରେ ଇଓଡବ୍ଲୁ ଯୋଜନାବଦ୍ଧ ଭାବରେ କାଲି ସମ୍ବାଦ ଅଫିସରେ ରେଡ୍ କଲା ଇଏ କେବଳ ନିନ୍ଦନୀୟ ନୁହେଁ ଇଏ ଅକ୍ଷମଣୀୟ ଅପରାଧ ମଧ୍ୟ କାରଣ ଆମ ସମ୍ବିଧାନ ସମସ୍ତଙ୍କୁ କହିବାର ଅଧିକାର ମତବ୍ୟକ୍ତ କରିବାର ଅଧିକାର ଏବଂ ସମାଲୋଚନା କରିବାର ଅଧିକାର ଏ ସମ୍ବିଧାନ ଦେଇଛି ଦୁଃଖ ପରିତାପର ବିଷୟ ଆମ ରାଜ୍ୟ ସରକାର ସେ ସମ୍ବିଧାନକୁ ଦଳି ମକଚି ଚକଟିକି ଯେମିତିକି ସେ ନିଜ ବ୍ୟକ୍ତିଗତ ଇଚ୍ଛା ଅନୁସାରେ ଗୋଟେ ହିଟଲର ଶାସନ ଜାରି କରିକି ହିଟଲର ଶାସନ କରିବାକୁ ଚାହୁଁଛନ୍ତି ଯେଉଁଥିପାଇଁକି ଯେତେବେଳେ ଗୋଟେ ଗଣମାଧ୍ୟମ ନିରପେକ୍ଷ ଭାବରେ ଲେଖୁଛି ସେ ଗଣମାଧ୍ୟମର କଣ୍ଠରୋଧ କରିବାକୁ ସେ ପ୍ରୟାସ ଜାରି ରଖିଛନ୍ତି ଏବଂ ଗତକାଲି ତା'ର ନମୁନା ମଧ୍ୟ ରାଜ୍ୟ ସରକାର ଦେଖାଇ ଦେଇଛନ୍ତି ସେ କ'ଣ କରିଥିଲେ ଯେ ଚଢ଼ଉ କଲେ ଦେଖନ୍ତୁ ସୌମ୍ୟ ବାବୁ ଯେତେବେଳେ ପାଖାପାଖି 500 ରୁ 600 କୋଟି ଟଙ୍କାର ଯିଏକି ଜଣେ ସଚିବ ଯିଏକି ଓଡ଼ିଶା ମାଟିର ସିଏ ବି ନୁହନ୍ତି ବାହାରୁ ଆସିଛନ୍ତି ଏବଂ ଚାକିରି କରିଛନ୍ତି ସେ ଜନତାଙ୍କର ସେବକ ସେଭଳି ଜଣେ ସଚିବ ହେଲିକପ୍ଟରରେ ବୁଲିବେ ଏବଂ ଲୋକଙ୍କର ଟିକସରେ ଲୋକଙ୍କ ପଇସାରେ ସେହି କଥାଟିକୁ ଯେତେବେଳେ ସୌମ୍ୟ ବାବୁ ନିଜର ଲେଖନୀ ମୁନରେ ପ୍ରକାଶ କରିଥିଲେ ସମ୍ପାଦକ ପୃଷ୍ଠାରେ ପରବର୍ତ୍ତୀ ଅବସ୍ଥାରେ ଦଳ ତାଙ୍କୁ ବହିଷ୍କାର କଲା ସେ ଅଲଗା କଥା କିନ୍ତୁ ଯୋଜନାବଦ୍ଧ ଭାବରେ ତାଙ୍କ ମୁହଁକୁ ବନ୍ଦ କରିବା ପାଇଁ ଏବଂ ସମ୍ବାଦର ପେପରର ଯେଉଁ ଆଭିମୁଖ୍ୟ ଯେଉଁ ନିରପେକ୍ଷତା ଯେଉଁ ଅବଲମ୍ବନ କରୁଛି ତାକୁ ବନ୍ଦ କରିବା ପାଇଁ କାଲି ରାଜ୍ୟ ସରକାର ଏଭଳି ଉଦ୍ୟମ କରିଛନ୍ତି କେବଳ ଅହମ୍ଭାବ ଏବଂ ମିଛ ଗଡ଼ିମା ଏବଂ ଲୋକଙ୍କର ସେ ଚାହୁଁଛନ୍ତି ଯେ ସମସ୍ତେ ଯେମିତିକି ସିଏ ଯଦି କହିବେ ଦୁନିଆ ଆଖି ବୁଝିକି ଦୁନିଆ ଅନ୍ଧ ଲୋକ ସେଇଟା ଗ୍ରହଣ କରିବେ ସେଭଳି ଭାବରେ ପାଣ୍ଡିଆନ ସରକାର ଯେମିତି ଚଲାଉଛନ୍ତି ମୁଖ୍ୟମନ୍ତ୍ରୀ ନିରବ ଦ୍ରଷ୍ଟା ସାରିଛନ୍ତି ତେଣୁ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମରେ କାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଯେଉଁ ୟୁଟ୍ୟୁବକୁ ଚଢ଼ଉ କଲା ତେଣୁ ଯୋଜନାବଦ୍ଧ ଭାବରେ ସେମାନେ ସବୁବେଳେ ଚାହୁଁଛନ୍ତି ଯେ ଗଣତନ୍ତ୍ରର କଣ୍ଠରୋଧକୁ ସେମାନେ କରିକି ସେ ନିଜର ଆଧିପତ୍ୟ ବିସ୍ତାର କରିବେ ହିଟଲର ଶାସନଟାକୁ ବିସ୍ତାର କରିବେ ପାଣ୍ଡିଆନ କିଏ ଯେ ପାଣ୍ଡିଆନ ବର୍ତ୍ତମାନ ପାଣ୍ଡିଆନର ଭୁଲ କରୁଛି ତା ବିରୋଧରେ ଗଣମାଧ୍ୟମ କଲେ ତାକୁ ଚଢ଼ଉ କରୁଛନ୍ତି ନାଇଁ ଦେଖନ୍ତୁ ପାଣ୍ଡିଆନ ଜଣେ ସଚିବ ଏ ଦୁଃଖ ପରିତାପର ବିଷୟ ଏ ଭାରତବର୍ଷରେ ଗୋଟେ ବିରଳ ଘଟଣା ଯିଏକି ମୁଖ୍ୟମନ୍ତ୍ରୀ ଜଣେ ବ୍ୟକ୍ତିଗତ ସଚିବ ସିଏ ଆପଣଙ୍କର ବିଭିନ୍ନ ରାଜ୍ୟ ସାରା ବୁଲୁଛନ୍ତି ରାଜ୍ୟ ଟିକସରେ ବୁଲୁଛନ୍ତି ଏବଂ ସେଇ କଥା ଯେତେବେଳେ ଗଣମାଧ୍ୟମରେ ଆସୁଛି ଯେଉଁ କଥା ସମ୍ପାଦକୀୟ ପୃଷ୍ଠାରେ ସୌମ୍ୟ ବାବୁ ଲେଖିଲେ ଏବଂ ସେ ଯେତେବେଳେ ଲେଖୁଛନ୍ତି ତାଙ୍କର କଥାଟା ଯେତେବେଳେ ରାଜ୍ୟ ସରକାରଙ୍କର ସତ କଥାଟା ଅସଲ ମୁଖାଟା ଯେତେବେଳେ ଲୋକଲୋଚନକୁ ଯାଉଛି ସେତେବେଳେ ସୌମ୍ୟ ବାବୁଙ୍କୁ ଆଟାକ୍ କରିକି ସୌମ୍ୟ ବାବୁଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି ସମ୍ବାଦର ସମ୍ମାନହାନି କଲା ଭଳି କାମ କରାଯାଉଛି ଏବଂ ସମ୍ବାଦର କଣ୍ଠରୋଧ ନୁହଁ ଆଗାମୀ ଦିନରେ ସେମାନେ ମଧ୍ୟ ପ୍ରୟାସ କରିବେ ଯେମିତି ସମ୍ବାଦ ବନ୍ଦ ହୋଇଯିବ କିନ୍ତୁ ଏ କଥାରୁ ସେମାନେ କେବେ ମଧ୍ୟ ଲାଭ ପାଇବେନି କାରଣ ଓଡ଼ିଶାର 4.5 କୋଟି ଓଡ଼ିଆ ଜନତା ସିଭିଲ ସୋସାଇଟି ବୁଦ୍ଧିଜୀବୀ ସାମ୍ବାଦିକ ସବୁ ବର୍ଗ ଆମେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ଅଛୁ ଆଗାମୀ ଦିନରେ ଜଣେ ସୌମ୍ୟ ବାବୁ ନୁହନ୍ତି ଏଠି ଲକ୍ଷ ଲକ୍ଷ ସୌମ୍ୟ ବାବୁ ସ୍ୱର ଉତ୍ତୋଳନ କରିବେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ସରକାରଙ୍କ ବିରୋଧରେ ସରକାରଙ୍କ ମୁଖା ଖୋଲିଥିଲେ ସେ ସଚିବଙ୍କ ମୁଖା ଖୋଲିଥିଲେ ମୁଖା ଖୋଲିବାରୁ ମଧ୍ୟ ଚଢ଼ଉ କରିଥିଲେ କିନ୍ତୁ ଏଭଳି ଜଣେ ଯେଉଁ ସଚିବ ଯେତେବେଳେ କରୁଛନ୍ତି ଲୁଟ୍ କରୁଛନ୍ତି ଓଡ଼ିଶା ସରକାର ନିରବ ରହୁଛନ୍ତି ତାଙ୍କ ବିରୋଧରେ ଜଣେ ପର୍ଦ୍ଦାଫାସ କଲେ ସମ୍ବାଦରେ ତାଙ୍କୁ ମଧ୍ୟ ଚଢ଼ଉ କରୁଛନ୍ତି ତେଣୁ ତାକୁ ନେଇ କ'ଣ ପଦକ୍ଷେପ ନେବେ ଆପଣ ଆମେ ତ ପ୍ରଥମ କଥା ଆମେ ନିନ୍ଦା କରୁଛୁ ମାନେ ଚତୁର୍ଥ ସ୍ତମ୍ଭ ଏଠି ମାନେ ଚୁପ୍ ହୋଇକି ବସିବାଟା ଠିକ୍ ନୁହଁ ଯଦି ବି ସେମାନେ ସରକାର ନୁହେଁ ବା ସଚିବଙ୍କ ବିରୁଦ୍ଧରେ କହିଲେ ଏଇଟା ମାନେ ପ୍ରଥମ ଉଦାହରଣ ସମ୍ବାଦ ନୁହେଁ ଏମିତି ପୁରୁଣା ଖବର ବି ଥିଲା ବଡ଼ ଖବର ଓଟିଭି ଏମିତି ଯିଏ ବି ତାଙ୍କ ବିରୁଦ୍ଧରେ କିଛି ବି କହିବ ବା ଆଇନଗତ କିଛି ଉଦ୍ଦେଶ୍ୟ ରଖି କହିବ ସେ ତା ଉପରେ ଆକ୍ସନ୍ ନେବେ ଯଦି ଏଇଭଳି ସମସ୍ତ ମାନେ ସମ୍ପାଦକ ସାମ୍ବାଦିକମାନଙ୍କ ଉପରେ ଏଇଭଳି ସରକାର ଆକ୍ରମଣ କରେ ତାହେଲେ ଆମେ ସାଧାରଣ ଲୋକ ହିସାବରେ ରାଜରାସ୍ତାରେ ଆସିବୁ ଆନ୍ଦୋଳନ କରିବୁ ସଚିବ ବୁଲୁଛନ୍ତି ଏଠି
ରାଜ୍ୟ ସରକାର ବୁଲୁନାହାନ୍ତି, କାହିଁକି କୋଟି କୋଟି ଟଙ୍କା ସେ ନଷ୍ଟ କରୁଛନ୍ତି? ସଚିବ ବୁଲୁଛନ୍ତି, ସରକାର ବୁଲୁନାହାନ୍ତି। ଯେ ଆପଣମାନେ ଜାଣିଛନ୍ତି ନବୀନ ବାବୁ ବସିଛନ୍ତି, ନବୀନ ବାବୁ ବର୍ତ୍ତମାନ ଚାଲିବା ଅବସ୍ଥାରେ ନାହାନ୍ତି। ସେ ଖାଲି ପମ୍ପ ଦିଆ ତକିଆ ଯା। ନବୀନ ପଟ୍ଟନାୟକଙ୍କର ଅବସ୍ଥା ବର୍ତ୍ତମାନ ସେୟା, ସେ କୁଆଡ଼େ ବୁଲି ଚାଲିପାରିବେନି, ଗୋଟେ ଜାଗାରେ ବସିବେ, ତାଙ୍କୁ ଦୁଇ ଜଣ ଧରିଲେ ସେ ଉଠିବେ। ତ ବାଧ୍ୟ ହୋଇ ସେ ଏଠିକାର ଯେତେ ମନ୍ତ୍ରୀ ଅଛନ୍ତି ଆଉ ତାଙ୍କ ରାଜନେତା ଅଛନ୍ତି, ତାଙ୍କର କାହା ଉପରେ ଭରସା ପାଉନାହିଁ। ତେଣୁ ସେ ତାମିଲ ଲୋକ ବା ଏଠିକାର ସଚିବ ଯିଏ ଅଛନ୍ତି ପାଣ୍ଡିଆନ, ତାଙ୍କ ଉପରେ ଭରସା କରୁଛନ୍ତି ଆଉ ତାଙ୍କୁ ହିଁ ଛାଡ଼ି ଦେଉଛନ୍ତି ରାଜ୍ୟସାରା ବୋଲି ଲୋକଙ୍କର ଦୁଃଖ ସୁଖ ବୁଝୁଛି। ତାହେଲେ ପ୍ରକୃତରେ ଏଠି ସରକାର କିଏ? ସରକାର ମୁଖ ଖୋଲିଲେ ଯେତେବେଳେ ଗଣମାଧ୍ୟମରେ ସମ୍ବାଦରେ ପ୍ରକାଶ ପାଇଲା ସରକାର ଯେଉଁ ପାଣ୍ଡିଆନଙ୍କ ବିରୋଧରେ, ଯେଉଁ ସଚିବଙ୍କ ବିରୋଧରେ, ଏବଂ ସେଠି ଚଢ଼ଉ କରାଯାଉଛି, ତେଣୁ ଏଭଳି କାହିଁକି କରାଯାଉଛି? ଫାଷ୍ଟ ମୁଁ କହିବାକୁ ଯିବି, ଯେଉଁ କଥାରେ ଅଛି ଅନ୍ଧ ରାଇଜରେ ଯେଉଁ କଣାର ରାଜା, କହିବାକୁ ଗଲେ ଏଠି ଓଡ଼ିଶା ଲୋକ ଶୋଇ ରହିଛନ୍ତି। ଓଡ଼ିଶା ଲୋକ ଯଦି ନ ଶୋଇଥାନ୍ତେ ଗୋଟେ ଅଣ ଓଡ଼ିଆ ତାମିଲ ଆସି ଆମକୁ ଏଠି ଶାସନ କରିନଥାନ୍ତା। ଆଉ ଲୋକ ଓଡ଼ିଆ ଲୋକ ଅବିକା ଯିଏ ବି କହିବାକୁ ଗଲେ, ସେଇ ଆମର ସୌମ୍ୟ ବାବୁ ଯେତେବେଳେ ଦଳରେ ଥିଲେ, ଯେତେବେଳେ ଦଳ ବିରୋଧୀ ମାନେ ଦଳର ଠିକ୍ କଥା ଲେଖୁନଥିଲେ କି ଭୁଲ, ମାନେ ଠିକ୍ କଥାଟା ଲେଖୁଥିଲେ କିଛି ନାହିଁ, ଟିକେ ବି ଯଦି ଭୁଲ ଜିନିଷଟା କହିଲେ, ଭୁଲ ଜିନିଷଟା କହିବା ଯଦି ଗଣମାଧ୍ୟମ କହିଲା, ସେଠାରେ ଆପଣ ସାଙ୍ଗେ ସାଙ୍ଗେ ତାଙ୍କ ଅଫିସରେ ରେଡ୍ କରିବା କି ଗୋଟେ ସୋସିଆଲ ମିଡ଼ିଆରେ ଇଏ କରେଇବା, ମିଛ ସତ ତାଙ୍କ ବିରୁଦ୍ଧରେ କରେଇକି, ଏଇଟା ମାନେ ଲଜ୍ଜାର କଥା। ଏଇଟା କ'ଣ ପଦକ୍ଷେପ ନେବେ ଆପଣ? ନିଶ୍ଚିତ ଭାବେ ଲୋକ ସବୁ ଜାଗୃତ ହେଲେଣି, ଲୋକ ରାଜରାସ୍ତାକୁ ଓହ୍ଲେଇବେ ଆଉ ସରକାରକୁ ଉଚିତ ଟାଇମ୍ରେ ଉଚିତ ଶିକ୍ଷା ଦେବେ। ଯେ ଯେଉଁ ସଚିବ ଅଛନ୍ତି, ଯେ ଅଣ ଓଡ଼ିଆ ସଚିବ ଏଠି ଆସି ଯେଉଁ ଶାସନ କରୁଛନ୍ତି, ଯେ କହୁଥିଲେ ହିଟଲର ଶାସନ କରୁଛନ୍ତି, ତାଙ୍କ ବିରୋଧରେ ଆଗାମୀ ଦିନରେ ଯୁବକ ପିଢ଼ି ସମାଜସେବୀମାନେ ଦୃଢ଼ ପ୍ରତିବାଦ କରୁଛନ୍ତି। ଯେତେବେଳେ ଗଣମାଧ୍ୟମ ତାଙ୍କ ସତ ମୁଖ ଖୋଲୁଛନ୍ତି, କଣ୍ଠରୋଧକୁ ବିରୋଧ କରୁଛନ୍ତି ସରକାର, ତେଣୁ ତାଙ୍କ ବିରୋଧରେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବେ ବୋଲି ଆଜି ଗଣମାଧ୍ୟମରେ ସମ୍ପୂର୍ଣ୍ଣ ଚେତାବନୀ ଦେଇଛନ୍ତି। ଯେ ବର୍ତ୍ତମାନ ଯେଉଁ ସମ୍ବାଦ ଯେତେବେଳେ ସତ ମୁଖ ଖୋଲିଲା ରାଜ୍ୟ ସରକାରଙ୍କ ବିରୋଧରେ ବା ସଚିବଙ୍କ ବିରୋଧରେ, ତାଙ୍କ ଉପରେ ପଦକ୍ଷେପ ନେଲେ, ସେ ଚଢ଼ଉ କଲେ, ତେଣୁ ତା ବିରୋଧରେ ଆଜି ସରକାରଙ୍କ ବିରୋଧରେ ଏବଂ 5 ସଚିବଙ୍କ ବିରୋଧରେ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଜି ଅଞ୍ଚଳରେ, ଦାନଗଜି ବ୍ଲକ ସମ୍ମୁଖରେ ଘୋର ବିରୋଧ କରୁଛନ୍ତି ସ୍ଥାନୀୟ ଲୋକମାନେ। ତେଣୁ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ସରକାରଙ୍କୁ ଦାବି କରୁଛନ୍ତି। ତେଣୁ ଏ ଅଚଳ ସରକାର ବିରୋଧରେ ଘୋର ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଅଚଳ ସରକାରକୁ ହିଟଲର ଶାସନ ବନ୍ଦ କରିବା ପାଇଁ ଦାବି କରୁଛନ୍ତି। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ଅର୍ଗସ ନ୍ୟୁଜ୍।